전화를 କିଛି ମିଳିଲା ନାହିଁ। ଇଏ ଦବତାଙ୍କ ଗୁପ୍ତଚରର ବାଳକ ସେମାନେ କି ଆଉ ଜୀବନରେ ଥିବେ ଭଣଜା ତାହା ମୁଁ ବିଶ୍ୱାସ କରିପାରୁନି। କାହିଁକି ନା ଯାଇକି ରାଜ ଐଶ୍ୱର୍ଯ୍ୟରେ କାଟୁଥିବା ଦିନ ସେ କ'ଣ ଖରା ବର୍ଷା ସହି ମାସ ପରେ ମାସ ବର୍ଷ ପରେ ବର୍ଷ ଧରି ଆଉ ଜୀବନରେ ଥିବେ। ଏବେ ତାଙ୍କର ବନବାସର ଘଣ୍ଟ ଦିନ ସବୁ ଅତିବାହିତ ହୋଇଯାଇଛି ମାମୁଁ। ଆଉ ଅପୂର୍ଣ୍ଣ ବାକି ଅଛି। ଯଦି ସେମାନେ ଜୀବନରେ ବଞ୍ଚି କେଉଁ ସ୍ଥାନ ଆତ୍ମଗୋପନ କରି ନିର୍ବିବାସ ଭାବେ ରହିଥିଲେ ତାହେଲେ କିପରି ଜାଣିବ ମାମୁଁ? ଓକିଲକୁ ଖେଦନ କଲେ ସରଳକୁ କେହି ପାଇପାରେ ନା ଭଣଜା। ମିଳିବାର ବ୍ୟବସ୍ଥା କଲେ ନିଶ୍ଚୟ ମିଳିବ। ଆଚ୍ଛା ସେ ବ୍ୟବସ୍ଥାଟା କଣ ମାମୁଁ? କୁହ ମାମୁଁ। ଯଦି ରତ୍ନ ଲାଭ କରିବା ପାଇଁ ଆଶା କରାଯାଏ ତାହା ପାଇଁ କୁଣ୍ଠିତ ନୁହେଁ। କୁହ କହିଲ ତାର ପ୍ରତିକାର। ବିରାଟ ଉପାୟ ଅଛି ଏକ କାମଧେନୁ ଗାଭୀ ସେ ଆମର ଭବିଷ୍ୟତ ଏବଂ ଗୁପ୍ତ ବାର୍ତ୍ତା ମଧ୍ୟ କହେ। ଯଦି ସେ ଗାଭୀକୁ ଆଇପାର ତାହେଲେ ସବୁ ସମ୍ପଦ ପାଇପାରିବ। ଆଚ୍ଛା ସେ ଗାଡ଼ି ଆମର କିପରି ହସ୍ତଗତ ହୋଇପାରିବ ମାମୁଁ? ସମ୍ରାଟ ମହାମାରୀ ମାନ ଗୋବିନ୍ଦକୁ କୌଣସି କଥା ସାଧ୍ୟ ନୁହେଁ। ଯଦି ତାର ଉପାୟ କରିବା ତାହେଲେ ନିଶ୍ଚୟ ସେ ଗାଭୀରତ୍ନ ଆମର ହସ୍ତଗତ ହେବ। ତାହେଲେ ସେ ଉପାୟଟା କଣ ମାମୁଁ? ଭଣଜା ଦୁର୍ଯୋଧନ ସେ ଉପାୟଟା ହେଉଛି ଚୋରି। କର୍ମବୀର ଦୁର୍ଯୋଧନ ସେ ପୁଣି କହିବା ଚୋରି? ନା ମାମୁଁ ନା, ଚୋରି ଆସିବ ନାହିଁ। ମୁଁ କେବେ ଜୟମାନ ହେବାକୁ ଚାହେଁ ନା। ଏଇ ଆମର ବନର ଅଭିମନ୍ୟୁର ଯୁଦ୍ଧ ଦେଖି ମୁଁ ଭୁଲିପାରେ ନା। ଇଚ୍ଛା କରେ ଏତେ ଗଣ୍ଡଗୋଳକୁ ନ ଯାଇ ଅଭିମନ୍ୟୁକୁ ଡାକି ଇନ୍ଦ୍ରପ୍ରସ୍ଥ ସିଂହାସନ ଉପହାର ଦେଇଦେବି। ସାପର ଛୁଆକୁ ବିଶ୍ୱାସ କରାଯାଏ କିନ୍ତୁ ଅଭିମନ୍ୟୁକୁ ନୁହେଁ। ବିଚ୍ଛୁଆଟି ଗଜାକ ତୁଳସୀ ହୋଇପାରେ ଏ ଲୋକେ କହିବେ, ଆଉ ଭାରତର କ୍ଷତ୍ରିୟ ରାଜାମାନେ ବି କହିବେ ମହାମାରୀ ଦୁର୍ଯୋଧନ ସାର ଶିଶୁ ଅଭିମନ୍ୟୁକୁ ଭୟ କରି ସିଂହାସନଟା ଫେରାଇ ଦେଲେ। ଏ କଳଙ୍କ ରଖିବାକୁ ସାରଳାହି ସମ୍ରାଟ ଶୀଘ୍ର ସେ ମାୟା ମମତାକୁ ଭୁଲି ଗାଭୀ ଆଣିବାକୁ ଉପାୟଟା କର। ମୁଁ ଚୋରି ଆସିବା ଲାଗି ନାହିଁ ବାବା। ଚୋରି କୌଶଳ ଅତ୍ୟାଚାର ଓ ଆତ୍ମପରିମାଣ ଥିଲେ ସେ କି କେବେ କର ଦିଗ୍ବିଜୟ ହୋଇପାରେ ସମ୍ରାଟ। ସୈନ୍ୟ ସାମନ୍ତ ଯୋଗାଡ଼ କରି ବିରାଟ କୌଶଳକୁ ଯାଇ ସେ ଗାଭୀ ଆଣିବାକୁ ହେବ। ତୁମ ପରାମର୍ଶ ମତେ ବିବ୍ରତ କରିଦେଉଛି ବାବୁ। ଏବେ ଡାକ ଦୁଶ୍ୟାସନକୁ। କହୁଥିଲା ଆୟୋଜନ କିଏ ଅଛି ଦୁଶ୍ୟାସନ? मोटे राजन करंतु सम्राट। दुश्यासन
ଦାদା ଗୋମାଙ୍କର ପ୍ରିୟ ବିରୁଷାକୁ ତିନିରୁ ଭାବି ଜାଣିପାରିବାକୁ ହେବ କାମଧେନୁ ଭାବି ମହାନ୍ତ ଆଗତ ଭବିଷ୍ୟତ ବାଣୀ ପାଣ୍ଡବ ସନ୍ଧାନ ମିଳିବ ତାଠାରୁ ଯାଅ ସାନ ଭାଉଜ ମଲ ଲକ୍ଷ୍ମୀମାନ ଯୋଗାଡ଼ କର ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ ସମସ୍ତ କାର୍ଯ୍ୟ ସିଦ୍ଧି ବିଳମ୍ବେ କାର୍ଯ୍ୟ ନାଶାୟ ଯାଅ ଭାଇ ଦୁଶ୍ୟାସନ ମଙ୍ଗଳ ଜୀବନକୁ ନେଇ ଅବିଚାର କରିବାକୁ କାମଧେନୁ ଭାବି ଚିହ୍ନି ପାରିବୁ ନାହିଁ ଦୁର୍ଜୟ ଧର ଚିହ୍ନିବାକୁ ଆଉ ବେଶୀ ଦିନ ନାହିଁ ବାପାଧର ନାମ ସପୁରୀ ପ୍ରତିଶୋଧ ଗ୍ରହଣ କରି ପିନ୍ଧିଥାଏ ଚକ୍ରାନ୍ତର ମୁଖା ଯାଉ ବାପାଧର ଗଭୀର ତ୍ରାଣ ନଚେତ ତା ବଦଳରେ ଗଧ ଗାଡ଼ି ତାର ଭୟ ପକ୍ଷର ଜୟ ମୋର ଶକୁନି ମୋର ଶକୁନି ସରେ ସମୁରେ ପୁରେ কুরুকুল নীরে নিপাত সময়ে কুরুকুলমু